ପୁଣି ଏକ ନୂଆ ରେସିପି ସହ ସ୍ୱାଗତ କରୁଛି ଆପଣମାନଙ୍କୁ ଲକ୍ଷ୍ମୀର ରୋଷେଇ ଘରକୁ। ଆଜି ଆମେ ପ୍ରସ୍ତୁତ କରିବା ବିହାରର ଆଉ ଏକ ଫେମସ୍ ରେସିପି, ଯେଉଁ ରେସିପି କି ସେମାନେ ଏମାନଙ୍କର ଛଟ୍ ପୂଜା ସମୟରେ ପ୍ରସାଦ ଭାବରେ ପ୍ରସ୍ତୁତ କରିଥାନ୍ତି। ତ ରେସିପିଟି ଆମର ରହିଛି ଠେକୁଆ। ଶୁଣିବାକୁ ଟିକେ ଅଲଗା ଲାଗିଲେ ମଧ୍ୟ ରେସିପିଟି ବହୁତ ସୁନ୍ଦର ଲାଗିଥାଏ ଖାଇବା ପାଇଁ ଆଉ କୁଡ଼କୁଡ଼ିଆ ଟେଷ୍ଟ ମଧ୍ୟ ଦେଇଥାଏ। ତ ଆପଣମାନେ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ନାହିଁ ତ ପିଲାଙ୍କର ଟିଫିନ୍ ବକ୍ସ ହେଉ, ନାହିଁ ତ କିଛି ଅଲଗା ସମୟରେ ଆପଣମାନେ ଖାଇବା ପାଇଁ କିଛି ପସନ୍ଦ କରୁଛନ୍ତି, ତ ଏହି ରେସିପିଟିକୁ ନିହାତି ଭାବରେ ବନେଇବେ ଆଉ ତା'ର ମଜା ନେବେ। ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତ ରେସିପିଟି କେମିତି କ'ଣ ବନିଛି, କ'ଣ କ'ଣ ସାମଗ୍ରୀ ଆମେ ସେଥିରେ ନେଇଛେ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କ'ଣ ରହିଛି, ପ୍ରଥମେ ସାମଗ୍ରୀ ଦେଖିନେବା। ତ ଠେକୁଆ ରେସିପି ପାଇଁ ମୁଁ ଏଠି 1 କପ୍ ଅଟା ନେଇଛି, ମେଜରିଂ କପ୍ରେ ମାପିକି ନେଇଛି। ଆଉ ଏଠି ହାଫ୍ କପ୍ ନେଇଛି ମୁଁ ମଇଦା, 1/4 କପ୍ ନେଇଛି ମୁଁ ସୁଜି। ତାପରେ ରହିଲା ଆମର ମୋଟା ଦାନାର ଚିନି। ମୋଟା ଦାନାର ଚିନି ନେବା ପାଇଁ ଚେଷ୍ଟା କରିବେ। ତାପରେ ରହିଲା ଆମର ଶୁଖିଲା ନଡ଼ିଆକୁ ମୁଁ ଏଠି ଗ୍ରେଟରରେ ଗ୍ରେଟ୍ କରି ନେଇଛି। ଆଉ ରହିଲା କିଛି ଗୁଜୁରାତି ବାସ୍ନା ପାଇଁ ଆଉ ଟିକେ ଜଷ୍ଟ ଲୁଣ ନେଇଛି। ଆଉ ରହିଲା ଆମର ଟିକେ ଗୁଆ ଘିଅ। ତ ଏତିକି ସାମଗ୍ରୀକୁ ନେଇ ଆଜି ଆମେ ପ୍ରସ୍ତୁତ କରିବା ଠେକୁଆ। ତ ପ୍ରଥମେ କ'ଣ କରିଛି, ମୁଁ ଏଠି ଗୋଟେ ଥାଳି ନେଇଛି। ସେଥିରେ ସବୁତକ ଆମର ଯେଉଁ ପାଉଡ଼ର ରହିଲା, ଅଟା, ସୁଜି, ମଇଦା, ତାକୁ ସବୁ ଏକାଠି କରିନେବା, ଟିକେ ଗୋଳେଇ ନେବା ହାତରେ। ତ ବିହାରର ଲୋକମାନେ ଯେତେବେଳେ ଏ ପ୍ରସାଦ ପାଇଁ ଏ ରେସିପିଟିକୁ ପ୍ରସ୍ତୁତ କରନ୍ତି, ସେମାନେ କେବଳ ଅଟାରେ ହିଁ ଏ ରେସିପିଟିକୁ ପ୍ରସ୍ତୁତ କରିଥାନ୍ତି। ଯେହେତୁ ଆପଣମାନେ କୁ ମୁଁ ଦେଖାଉଛି, ଟିକେ ଟେଷ୍ଟ ଅଧିକା ବଢ଼ାଇବା ପାଇଁ ମୁଁ ଏଥିରେ ସୁଜି ଆଉ ମଇଦା ଆଡ଼୍ କରିଛି। ଯଦି ଆପଣମାନେ ଚାହାନ୍ତି, ତ ଖାଲି ଅଟାରେ ମଧ୍ୟ ରେସିପିଟିକୁ ବନେଇ ପାରିବେ। ତାପରେ ଯେଉଁ ନଡ଼ିଆ ରହିଲା, ଯଦି କୋକୋନଟ୍ ପାଉଡ଼ର ଆପଣଙ୍କୁ ମାର୍କେଟରେ ମିଳୁଥିବ, ଆପଣମାନେ ନେଇପାରିବେ। ଯଦି ନାହିଁ, ତ ଶୁଖିଲା ନଡ଼ିଆକୁ ଟିକେ ଏମିତି ଗ୍ରେଟ୍ କରିନେବେ। ତାପରେ ରହିଲା ଆମର ଗୁଜୁରାତିର ଗୁଣ୍ଡ ଆଉ ରହିଲା ଆମର ଟିକେ ଲୁଣ। ଲୁଣ ମୁଁ ଏଥିପାଇଁ ନିଏ, ଟିକେ ମିଠାକୁ ବାଲାନ୍ସ କରିଥାଏ ଲୁଣଟି। ଯଦି ଆପଣମାନେ ପସନ୍ଦ ନ କରୁଛନ୍ତି, ତ ନେବା ଦରକାର ବି ନାହିଁ। ତ ସବୁତକ ଗୋଳେଇ ସାରିଲା ପରେ ଆମେ ଏଠି ଘିଅ ନେବା। ଘିଅ ଆଡ଼୍ କରିକିରି ଆମେ ଏଠି ଖାସ୍ତା କରିବା ଆମର ଯେଉଁ ଅଟାକୁ। ତ ଖାସ୍ତା କଲେ ଆମର ଯେତେ ଖାସ୍ତା ବଢ଼ିଆ ହେବ, ଆମର ସେତେ ରେସିପିଟି ବହୁତ କୁଡ଼କୁଡ଼ିଆ ବନିବ। ତ ହାତରେ ଏମିତି ଆମର ଘଷି ଘଷିକିନା ଆମକୁ ଖାସ୍ତା ବନେଇବାର ଅଛି। ଯଦି ଘିଅ ପସନ୍ଦ ନ କରୁଛନ୍ତି, ତ ରିଫାଇନ୍ ତେଲ ଏଠି ନେବେ, କିନ୍ତୁ ଘିଅରେ ବହୁତ ଭଲ ବନିଥାଏ। ତ ଏମିତି ଭାବରେ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଯେଉଁ ପ୍ରୋସେସ୍ରେ ଦେଖାଉଛି, ସେମିତି ଭାବରେ ହିଁ ଆପଣମାନେ ହାତରେ ଘଷି ଘଷିକିରି ଅଟାଟିକୁ ପ୍ରସ୍ତୁତ କରିବେ। ତ ତାପରେ ଆମେ ଯେତେବେଳେ ଆମର ଖାସ୍ତା କେମିତି ହେଇଛି କି ନାହିଁ କେମିତି ଜାଣିବା? ତ ଯେତେବେଳେ ଆମେ ଏମିତି ମୁଠା କରିବା, ତ ମୁଠାଟି ଯଦି ବହୁତ ବଢ଼ିଆ ଭାବରେ ବନି ପାରୁଥିବ, ତ ଆପଣମାନେ ଜାଣିବେ କି ଆମର ଖାସ୍ତାଟି ପରଫେକ୍ଟ ବନିଛି। ଯଦି ନ ବନୁଛି, ତ ଆଉ ଟିକେ ଘିଅ ଦେଇ ଆପଣମାନେ ଖାସ୍ତା କରିନେବେ। ତାପରେ ଆପଣଙ୍କର ମିଠା ଯେତିକି ଖାଉଥିବେ, ସେଇ ଅନୁସାରେ ଚିନି ନେବେ। ବଡ଼ ଦାନା ଚିନି ଏଥିରେ ଏଇଥିପାଇଁ ନିଆଯାଏ, ହଁ, ଛୋଟ ଦାନା ଚିନି ଯଦି ଆମେ ନେବା, ଚିନିଟା ମେଲ୍ଟ କରିଯିବ। ବଡ଼ ଦାନା ଚିନି ନେଲେ ଚିନିଟି ମେଲ୍ଟ କରିବ ନାହିଁ। ସେଥିପାଇଁ ବଡ଼ ଦାନାର ଚିନିଟାକୁ ନେବା ପାଇଁ ଟ୍ରାଏ କରିବେ। ତ ଚିନିକୁ ତା ସାଙ୍ଗରେ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ବର୍ତ୍ତମାନ ଆମର ଖାସ୍ତା ମଧ୍ୟ ରେଡ଼ି ହେଇଯାଇଛି। ତାପରେ ଆମେ କ'ଣ କରିବା? ହଁ, ସବୁତକକୁ ଏକା ସାଙ୍ଗରେ ଚକଟିବାନି, ଅଧା ଅଧା କରିକିରି ଚକଟିବା। ତ ଅଧା ଅଧା କାହିଁକି ଚକଟୁଛି, ମୁଁ ଆପଣଙ୍କୁ ପରେ ଜଣେଇବି। ତ ଏମିତି ପାଣି ଛିଞ୍ଚି ଛିଞ୍ଚିକିରି ଆମେ ଆମର ଚକଟାଟାକୁ ପ୍ରସ୍ତୁତ କରିବା। ଯେଉଁ ଆମେ ଚକଟାଟା କରିବା, ପୁରା ମୋଟା ରହିବ ଆମର ଚକଟା। ପତଳା ଯଦି ହେଲା, ଆମର ଭଲ ଭାବରେ ବନିପାରିବନି ରେସିପିଟି। ତ ପାଣି ଛିଞ୍ଚି ଛିଞ୍ଚିକିରି ହାତରେ ଏମିତି ଚକଟିବେ ଆଉ ଚକଟାଟିକୁ ପ୍ରସ୍ତୁତ କରିବେ। ତ ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ବତାଉଛି, ସେଇ ପ୍ରୋସେସ୍ରେ ହିଁ କରିବେ। ତ ଯେଉଁ ଅଧା ତକ ଅଛି, ଆମେ ପୁଣି ତାକୁ ପଛରେ କରିନେବା। ଏକା ସାଙ୍ଗରେ ଏଇଥିପାଇଁ କରୁନାହିଁ, କାହିଁକି ନା ଆମକୁ ଯେତେବେଳେ ତେଲ ଗରମ କରିକିରି ଆମେ ସବୁତକ କଲାବେଳକୁ ଆମର ଚିନି ଗୁଡ଼ା ସବୁ ମେଲ୍ଟ ହେଇଯିବ, ତ ରେସିପିଟି ଆମର ଠିକ୍ଠାକ୍ ବନିପାରିବ ନାହିଁ। ତ ସେଥିପାଇଁ ମୁଁ ଅଧା ବନେଇ ନେଉଛି ଆଉ ଅଧାକୁ ମୁଁ ପଛରେ ବନେଇ ନେବି। ତ ଏବେ ଦେଖନ୍ତୁ, ଆମର ଡୋଟି ଏମିତି ବଢ଼ିଆ ଭାବରେ ବନିଯାଇଛି। ଆଉ ଏମିତି ଟାଇଟ୍ do ବନେଇବା ପାଇଁ ଚେଷ୍ଟା କରିବେ। ଯଦି ଡୋଟି ଟାଇଟ୍ ନ ହେଉଛି, ତ ଆମର ଭଲ ଭାବରେ ରେସିପିଟି ବନିବ ନାହିଁ, କୁଡ଼କୁଡ଼ିଆ ବନିବ ନାହିଁ। ତ ଏମିତି ଭାବରେ ବନେଇବେ। ତାପରେ ଏମିତି ତାକୁ ଗୋଲ ଗୋଲ କରିନେବେ। ତାପରେ ସେମାନେ ଯେତେବେଳେ ଏଇ ରେସିପିଟିକୁ ବନାନ୍ତି, ସେମାନଙ୍କର ଗୋଟେ ଛାଞ୍ଚ ଥାଏ। ଛାଞ୍ଚରେ ସେମାନେ ଚିତ୍ର ବିଚିତ୍ର ଥାଏ, ସେଇ ଅନୁସାରେ କରିଥାନ୍ତି, ତ ବନେଇଥାନ୍ତି। ତ ଆମ ପାଖରେ ତ ଛାଞ୍ଚ ନାହିଁ। ଆମେମାନେ କ'ଣ କରିବା? ଯେକୌଣସି ଏମିତି ଟିକେ ଚିପକେଇବା ପାଇଁ ଯାହା ବି ଆପଣଙ୍କ ପାଖରେ ଥିବ, ତ ଆପଣମାନେ ସେଇଥିରେ ଚିପକେଇ ନେବେ। ଏମିତି ଗୋଟେ କିଛି ଗୋଟେ ଚିତ୍ର ବନିଲା ଭଳିଆ ମୁଁ ଆପଣମାନଙ୍କୁ ଏଇ କଣ୍ଟା ଚାମଚ ସାହାଯ୍ୟରେ ଦେଖେଇ ନେଉଛି। ତାପରେ ସେ ଯେଉଁ ଆମର ରହିଲା ଗ୍ରେଟରରେ ମଧ୍ୟ ଦେଖେଇ ନେଲି। ତ ଆପଣଙ୍କ ପାଖରେ ଯାହା ବି ଥିବ, ଏମିତି କିଛି ନା କିଛି ପ୍ରିଣ୍ଟ କରିନେବେ, ଯେଉଁଟାକି ଠେକୁଆର ସେପ୍ ଦେବ ବା ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଖାଇବା ପାଇଁ ଯେମିତିକି ବଢ଼ିଆ ଲାଗେ, ଦେଖିବା ପାଇଁ ବି ଆହୁରି ବହୁତ ବଢ଼ିଆ ଲାଗେ। ତ ମୋ ପାଖରେ ତ ଛାଞ୍ଚ ନାହିଁ, ମୁଁ ଏଇପରି ଭାବରେ ତାକୁ ଠେକୁଆର ସେପ୍ ଦେବା ପାଇଁ ଚେଷ୍ଟା କରିଛି। ତ ଆପଣମାନେ ଏମିତି ସବୁତକ ବନେଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ କଡ଼େଇରେ ରିଫାଇନ୍ ଅଏଲ୍ ଏଇଠି ନେଲେ। ପ୍ରସାଦ ପାଇଁ ଯଦି ବନେଇବେ, ତାହେଲେ ନିହାତି ଭାବରେ ଘିଅ ନେବେ। ଯଦି ଖାଇବା ପାଇଁ ନେଉଛନ୍ତି, ତ ରିଫାଇନ୍ ଅଏଲ୍ ନେବେ। ତାପରେ ତେଲକୁ ଆମେ କ'ଣ କରିବା? ପୁରା ସ୍ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ଛାଣିବା। ସ୍ଲୋ ମିଡ଼ିୟମ୍ ଆଞ୍ଚରେ ରଖିବା, ତାପରେ ଆମର ଯେଉଁ ଠେକୁଆକୁ ପକାଇ ନେବା ଛାଣିବା ପାଇଁ। ଯଦି ହାଇରେ ଆପଣମାନେ ଛାଣିବେ, ତ ଭିତର ଗୁଡ଼ା ଜମାରୁ ଭଲ ଭାବରେ ହେବ ନାହିଁ କି ଉପରଟା ଭଲ ଭାବରେ କୁଡ଼କୁଡ଼ିଆ ମଧ୍ୟ ବନିବ ନାହିଁ। ପୁରା ସ୍ଲୋ ମିଡ଼ିୟମ୍ ଆଞ୍ଚରେ ରଖିବେ ଆମର ତେଲଟିକୁ ଆଉ ଧୀରେ ଧୀରେ ଏମିତି ଓଲଟେଇ ଓଲଟେଇକି ଛାଣି ନେବେ। କେୟାରଫୁଲି ଛାଣିବେ, କାହିଁକିନା ଫାଟିଯାଏ ବହୁତ ସମୟରେ। ତ ଆପଣମାନେ କେୟାରଫୁଲି ଛାଣିବା ପାଇଁ ଚେଷ୍ଟା କରିବେ। ତ ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ବଢ଼ିଆ ଭାବରେ ଆପଣଙ୍କର ଠେକୁଆ ବନିଯିବ। ଆପଣମାନେ ନିହାତି ଭାବରେ ବନେଇବେ, କାହିଁକିନା ମୁଁ ଆପଣମାନଙ୍କୁ କହୁଛି ତ ବହୁତ ଟେଷ୍ଟ ଲାଗିଥାଏ ରେସିପିଟି ଯଦି ଆପଣମାନେ ବନେଇକିରି ଖାଇବେ। ତ ଦେଖନ୍ତୁ, ଏମିତି ଓଲଟେଇ ଓଲଟେଇକିରି ଆପଣଙ୍କର ଏମିତି ବନେଇ ନେବେ। ଆଉ କଲର୍ ଦେଖନ୍ତୁ, କେମିତି ଟିକେ ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ବାସ୍, ଏମିତି ହିଁ କଲର୍ଟି ରହିବା ଦରକାର। ଏମିତି ଭାବରେ ଆପଣମାନେ ଯେତେବେଳେ ବନେଇ ନେଉଛନ୍ତି, ତାପରେ ତାକୁ କାଢ଼ି ନେବେ କଢ଼େଇରୁ। ତାପରେ କ'ଣ କରିବା? ତେଲକୁ ସେମିତି ସ୍ଲୋ ଆଞ୍ଚରେ ଛାଡ଼ିଦେବା। ତାପରେ ଆମେ ଯେଉଁ ଅଧା ବନେଇଥିଲେ ଆଉ ଅଧା ରହିଥିଲା, ସେ ଅଧାଟାକୁ ଏବେ କରିନେବା। କାହିଁକି ନା ଏକା ସାଙ୍ଗରେ ଏକୁଟିଆ ଲୋକ କଲେ ତ କ'ଣ ହେବ ନା, ଟାଇମ୍ ହୁଏନି। ତ ସେଥିପାଇଁ କ'ଣ ହୁଏ ନା, ଯଦି ଆମେ ଏକା ସାଙ୍ଗରେ ମାନେ ଗଢ଼ିଦେବା, କିନ୍ତୁ ଆମେ ଛାଣିଲା ବେଳକୁ ଲେଟ୍ ହେବ, ତ ସବୁତକ ଚିନି କ'ଣ କରିବ? ମେଲ୍ଟ କରିଯିବ, ଯେଉଁଟାକି ଠେକୁଆରେ ଆମର ଚିନିର ଦେଖାଯିବନି, ଭଲ ଲାଗିବନି। ତ ସେଥିପାଇଁ ଅଧା ଅଧା କରିକିରି ଆପଣମାନେ କରିନେବେ। ଏବେ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ତା ଏଇ ଯେଉଁ ବାକି do ତକ ମୁଁ କରିନେଇଛି, ଆକୁ ସେମିତି ବି ବନେଇ ନେବା। ତାପରେ ମୁଁ ପୁଣି ଆପଣଙ୍କୁ ଟିକେ ଅଲଗା କିଛି ଦେଖେଇଛି। ଯଦି ଦୁଇ ସାଇଡ଼୍ରେ ଆପଣମାନେ ଯେଉଁ ଛାଞ୍ଚ ଥାଏ, ତାର ଦୁଇ ସାଇଡ଼୍ରେ ହିଁ ଥାଏ କିଛି ପ୍ରିଣ୍ଟ। ତ ଏଥିରେ ତ ଆମର ଦୁଇ ସାଇଡ଼୍ରେ ନଥିଲା, ମୁଁ ଏମିତି ମାନେ ବନେଇବା ପାଇଁ ଟ୍ରାଏ କରିଛି। ତାପରେ ଏମିତି ଭାବରେ ବନେଇ ନେବେ। ଆଉ ଗୋଟେ ଭାବରେ ମୁଁ ଆପଣମାନଙ୍କୁ ଦେଖେଇଛି, ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଏଠି କ'ଣ କରିଛି ନା, ଗ୍ରେଟର୍ ଉପରେ ତାକୁ ପକାଇ ନେଇଛି। ତାପରେ ପୁଣି ସ୍ପୁନ୍ ଦିହରେ ତା'ର ଏମିତି ପ୍ରିଣ୍ଟ କରିନେଇଛି। ଏଇଟା ବି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ମଧ୍ୟ ବନେଇ ପାରିବେ। ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ଟିକେ ଆଇଡ଼ିଆ ବାହାର କରିକିରି କିଛି ବି ଗୋଟେ ପ୍ରିଣ୍ଟ ବନେଇ ନେବେ, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ବାସ୍, ଏମିତି ଭାବରେ ବନେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେମିତି ସେମ୍ ପ୍ରୋସେସ୍ରେ ଛାଣି ନେବା। ବାସ୍, ବନିଗଲା ଆଜିର ଆମର ରେସିପି ଠେକୁଆ। ଆପଣମାନେ ନିହାତି ଭାବରେ ବନେଇବେ। ଯଦି ରେସିପିଟି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା କି ଯେଉଁ ଭିଡ଼ିଓ ଆପଣମାନଙ୍କୁ ମୁଁ ସେଣ୍ଡ କରୁଛି, ସେ ଆପଣମାନଙ୍କ ପାଖରେ ଯାଇ ପ୍ରଥମେ ପହଞ୍ଚିବ। ବନିଗଲା ଆପଣମାନଙ୍କର ଠେକୁଆ। ଏନ୍ଜୟ କରନ୍ତୁ, ନିହାତି ଭାବରେ ବନାନ୍ତୁ। ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର।